ସେ ବିଷୟ ଚର୍ଚ୍ଚା ଆମ ସବୁ ସ୍ତରରେ ହେଇଛି। ଏଇଟା ଏ ବିଷୟ ଲୋକଙ୍କୁ ଡିବେଟ୍ ପାଇଁ ମୁଁ କହୁଛି, ଏ ବିଷୟ ଚର୍ଚ୍ଚା ହେବା ଦରକାର। ଆଜି ଇନ୍ଦିରା ଗାନ୍ଧୀ ମଧ୍ୟ ମନ୍ଦିର ପ୍ରବେଶ କରିପାରିନଥିଲେ। ଇନ୍ଦିରା ଗାନ୍ଧୀ ବହୁତ ଚେଷ୍ଟା କରିକି ବହୁତ ପ୍ରୟାସ କରିକି ବି ମନ୍ଦିର ପ୍ରବେଶ କରିପାରିନଥିଲେ, କାରଣ ଗୋଟେ ବିଧି ବ୍ୟବସ୍ଥା ଅଛି ସେଠିକାର। ଗୋଟେ ତାଙ୍କର ଯେଉଁ ସଂସ୍କାରରେ ସେମାନେ କରିଛନ୍ତି ଏବଂ ଯେଉଁ ବିଧିବିଧାନ ନୀତି ନିୟମ ତାକୁ ଭଙ୍ଗ କରିଛନ୍ତି, ଏବଂ ବହୁତ ଲୋକ ସେଠି ନିଜର ବିଫଳତା ମଝିରେ ପ୍ୟାରିବାବୁ ଗୋଟେ ବୈପ୍ଳବୀ କଥା କହିଲେ, ତାଙ୍କୁ ଏଣ୍ଟାୟର ସମାଜ ବିରୋଧ କଲା, ରାଜ୍ୟ ବିରୋଧ କଲା, ଦେଶ ବିରୋଧ କଲା, ସେ କ୍ଷମା ମାଗିବାକୁ ପଡ଼ିଲା ପ୍ୟାରିବାବୁ। ତେଣୁ ସେଭଳି ଯେଉଁ ବିଷୟ ଅଛି, ଇଏ ଲୋକଙ୍କ ଡିବେଟ୍ ପାଇଁ ଲୋକ ତଳସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରିବେ ଏବଂ ଡିବେଟ୍ କରିବେ, କାହିଁକି ସିଏ ମନ୍ଦିର ଭିତରୁ ପ୍ରବେଶ କଲେ, କାହିଁକି ଗଲେ, କ'ଣ ପାଇଁ ଗଲେ, କିଏ ତାଙ୍କୁ ନେଇଥିଲା, କ'ଣ ପାଇଁ ନେଇଥିଲା, ଇଏ ଗୋଟେ ଡିବେଟ୍ର ବିଷୟ, ଚର୍ଚ୍ଚା ତଳ ପର୍ଯ୍ୟନ୍ତ ହେବା ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।